ସ୍କୁଲ ଭିତରେ ଛାତ୍ରୀଙ୍କୁ ତାଲା ତାଲା ପକାଇ ଚାଲିଗଲେ ଶିକ୍ଷକ। ଅପରାହ୍ନରେ ଅଚେତ ଅବସ୍ଥାରେ ଉଦ୍ଧାର। ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକରୁ ଆସିଲା ଅଭାବନୀୟ ଦୃଶ୍ୟ। ଗଞ୍ଜାମ ପାଠପୁର ବାଳିକା ବିଦ୍ୟାଳୟରେ ଜଣେ ଛାତ୍ରୀଙ୍କୁ ତାଲା ପକାଇ ଚାଲିଗଲେ ଶିକ୍ଷକ। ଅଚେତ ଅବସ୍ଥାରେ ଅପରାହ୍ନରେ ଉଦ୍ଧାର ହେଲେ ଛାତ୍ରୀ। ଦେଖନ୍ତୁ ଏ ଦୃଶ୍ୟ, ସ୍କୁଲ କ୍ୟାମ୍ପସ ଭିତରେ କେମିତି ଅଚେତ ଅବସ୍ଥାରେ ଅଛନ୍ତି ଛାତ୍ରୀ ଜଣକ। ଗେଟ୍ ବାହାରେ ଛାତ୍ରୀଙ୍କ ପରିବାର ପକ୍ଷରୁ କାନ୍ଦ ବୋବାଳି। ଦଶମ ଶ୍ରେଣୀରେ ପାଠ ପଢ଼ୁଥିବା ଛାତ୍ରୀ ଜଣକ ଆଜି ସକାଳୁ ବିଦ୍ୟାଳୟକୁ ଯାଇ ଫେରିନଥିଲେ। ଅଭିଭାବକ ବହୁ ଖୋଜାଖୋଜି କରିବା ପରେ ପହଞ୍ଚିଥିଲେ ବିଦ୍ୟାଳୟ ନିକଟରେ। ଦେଖିଥିଲେ ଛାତ୍ରୀ ଜଣକ ବିଦ୍ୟାଳୟ ପରିସରରେ ଅଚେତ ଅବସ୍ଥାରେ ପଡ଼ି ରହିଥିଲେ। ଆସ୍ତେ ଆସ୍ତେ ଘଟଣାଟି ଗାଁ ସାରା ପ୍ରଘଟ ହେଲା। ଅଭିଭାବକ ଦ୍ୱାରା ପ୍ରଧାନ ଶିକ୍ଷକ, ବ୍ଲକ ଗୋଷ୍ଠୀ ଶିକ୍ଷା ଅଧିକାରୀ, ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଗଲା। ତାପରେ ପାଟପୁର ଥାନାରେ ଅଭିଯୋଗ ହେଲା। ପୋଲିସ ପହଞ୍ଚି ଅଭିଭାବକ, ଗାଁ ସ୍ଥାନୀୟ ଲୋକ ଏବଂ ବିଦ୍ୟାଳୟ ସଭାପତିଙ୍କ ଉପସ୍ଥିତିରେ ସ୍କୁଲର ମୁଖ୍ୟ ଫାଟକ ଖୋଲିଥିଲା। ସ୍କୁଲ ଛୁଟି ସମୟରେ ଛାତ୍ରୀ ଜଣକ ପରିସ୍ରାଗାର ଯାଇଥିଲେ। ସେ ଫେରିଲା ବେଳକୁ ବିଦ୍ୟାଳୟ ଫାଟକରେ ତାଲା ପଡ଼ିସାରିଥିଲା। ଛାତ୍ରୀ ଜଣକ ଅସୁସ୍ଥତା ଅନୁଭବ କରି ବାରଣ୍ଡାରେ ପଡ଼ି ରହିଥିଲେ। ତାଲା ଖୋଲିଲା ପରେ ଛାତ୍ରୀଙ୍କୁ ଆଡ଼ପଡ଼ା ମେଡିକାଲ ନିଆଯାଇଥିଲା। ଏ ଘଟଣା ପରେ ଅଭିଭାବକଙ୍କ ମହଲରେ ଛନକା ପଶିଛି। ବର୍ତ୍ତମାନ ସମୟରେ ଅଳ୍ପ କିଛି ଛାତ୍ରଛାତ୍ରୀ ସ୍କୁଲ ଆସୁଥିଲା ବେଳେ କେମିତି ରହିଗଲେ ବାଳିକା? ତାଲା ପକାଇଲା ପୂର୍ବରୁ କାହିଁକି ଯାଞ୍ଚ କଲେ ନାହିଁ ଶିକ୍ଷକ? ଯଦି ଛାତ୍ରୀଙ୍କର କୌଣସି ଅଘଟଣ ଘଟିଥାନ୍ତା ତେବେ ଦାୟୀ କିଏ ରହିଥାନ୍ତା? ଏଥିପାଇଁ ସ୍କୁଲ ଶିକ୍ଷକ ଦାୟୀ ନୁହନ୍ତି କି? ବ୍ରହ୍ମପୁରରୁ ପୀତାମ୍ବର ନାହାକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।